ଆଜି ବଡ଼ମ୍ବା ଯିବା ରାସ୍ତାରେ ଆମେ ଦେଖିଲୁ ପକ୍ଷୀ ଗୁଡ଼ିକ ବହୁତ ଜୋରେ ଚିତ୍କାର କରୁଛନ୍ତି ଆକାଶରେ, ଆପଣ ଦେଖିପାରୁଥିବେ, ଏବଂ ବହୁତ ଜୋରେ ଧୂଆଁ ବାହାରୁଛି। କଥା କ'ଣ ଜାଣିବା ପାଇଁ ଆମେ ପାଖକୁ ଗଲାବେଳକୁ ଦେଖିଲୁ ଯେ ବହୁତ ଜୋରେ ଜଙ୍ଗଲରେ ଧୂଆଁ ବାହାରୁଛି ଏବଂ ନିଆଁ ଲାଗିଯାଇଛି। ଆପଣ ଦେଖିପାରୁଥିବେ ଏ ଜାଗାଟି ହେଲା ବଡ଼ମ୍ବାର ସୁନ୍ଦରିଆ ଗ୍ରାମରେ, ଯାହାକି ଧୋବନାଳ ପାଖରେ ଅବସ୍ଥିତ। ଆପଣ ଦେଖିପାରୁଥିବେ କେତେ ଜୋରେ ନିଆଁଟି ଲାଗି ଧୂଆଁ ବାହାରୁଛି ଏବଂ ନିଆଁଟି ଲାଗିଛି। ତ ଏସବୁ ଦେଖିକି ଆମେ ପ୍ରଥମେ ଅଗ୍ନିଶମ କର୍ମଚାରୀ ଏବଂ ବନ ବିଭାଗକୁ ଫୋନ୍ କରିକି ଜଣାଇଦେଲୁ। ଆପଣ ଦେଖିପାରୁଥିବେ ଆମେ ପାଖକୁ ଯାଇକି ଦେଖିଲୁ ବହୁତ ଜୋରେ ନିଆଁଟି ଲାଗିଯାଇଛି। ଆପଣ ଦେଖିପାରିବେ ପ୍ରାୟ ଆଖପାଖ ଜାଗା ଗୁଡ଼ିକ ସବୁ ପୋଡ଼ିଯାଇଛି ଏବଂ ନଷ୍ଟ ହୋଇଯାଇଛି। ଯେହେତୁ ଏଇଟା ପତ୍ର ଝଡ଼ା ଟାଇମ୍, ଜଙ୍ଗଲରେ ନିଆଁ ଲାଗିଯିବାଟା ଅତି ସହଜ। ଆପଣ ଦେଖିପାରୁଥିବେ ଏଭଳି ନିଆଁ ଲାଗିବା ଦ୍ୱାରା ପରିବେଶ ବହୁତ ପ୍ରଦୂଷଣ ସହିତ ଜଙ୍ଗଲ ମଧ୍ୟ ଅସୁରକ୍ଷିତ ରହୁଛି। ଲୋକମାନଙ୍କର ବହୁତ ଧନଜୀବନ ମଧ୍ୟ ଏଥିରେ କ୍ଷତି ହେଇଯାଉଛି। ଆପଣ ଦେଖିପାରୁଥିବେ କେତେ ଜୋର ଧୂଆଁ ବାହାରୁଛି। ଆମେ କିଛି ଗ୍ରାମବାସୀଙ୍କୁ ମଧ୍ୟ ଖବର ଦେଇଛୁ, ସେମାନେ ମଧ୍ୟ ଆମ ସାଙ୍ଗରେ ଯିବାକୁ ପ୍ରତିଶ୍ରୁତି ଦେଲେ, ଆମ ସାଙ୍ଗରେ ମଧ୍ୟ ଆସିଲେ। ଦେଖନ୍ତୁ, ଫୋନ୍ କରିବାର 15 ମିନିଟ୍ ଭିତରେ ଅଗ୍ନିଶମ କର୍ମଚାରୀ ଏବଂ ବନ କର୍ମଚାରୀମାନେ ନିଜ ଗାଡ଼ି ଧରିକି ଆସିଛନ୍ତି। ଆପଣ ଦେଖିପାରୁଥିବେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଦେଖିପାରୁଥିବେ ଆପଣ ନିଆଁଟି ବହୁତ ଜୋରେ ଜଳିବାରେ ଲାଗିଲାଣି। ସେମାନେ ଯଥାଶୀଘ୍ର ପାଣି ପାଇ ବନ୍ଦୋବସ୍ତ କରି ପାଣି ଦେବା ପାଇଁ ମଧ୍ୟ ପ୍ରସ୍ତୁତି ହେଲେଣି। ଆପଣ ଦେଖିପାରୁଥିବେ ପ୍ରାୟ 4-5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ସେମାନେ ନିଆଁଟି ଲିଭାଇବାକୁ ପ୍ରଚେଷ୍ଟା କରୁଥିଲେ। ଆପଣ ଦେଖିପାରୁଥିବେ ସେସବୁ ଦୃଶ୍ୟ। ଦେଖନ୍ତୁ ଅଗ୍ନିଶମ କର୍ମଚାରୀ କେତେ ପ୍ରୟାସ କରୁଛନ୍ତି ନିଆଁଟି ଲିଭାଇବା ପାଇଁ, ଏବଂ ସାଥିରେ ଆମର କିଛି ବନ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ କି ବହୁତ ପରିଶ୍ରମ କରୁଛନ୍ତି ନିଆଁଟି ଲିଭାଇବା ପାଇଁ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ତ ଯେଉଁମାନେ ଭାବୁଛନ୍ତି ଯେ ସରକାର ଚାକିରି କଲେ କୌଣସି କାମ କରୁନାହାନ୍ତି, ସେମାନେ ଏଇ ଜିନିଷଟିକି ସେୟାର କରିବା କଥା। ଦେଖନ୍ତୁ ସେମାନେ ମଧ୍ୟ ବହୁତ କାମ କରୁଛନ୍ତି ଆମ ଜଙ୍ଗଲ ସୁରକ୍ଷା ପାଇଁ, ଆମ ପରିବେଶ ସୁରକ୍ଷା ପାଇଁ। ଆପଣମାନେ ଦେଖିପାରୁଥିବେ ପ୍ରାୟ 4-5 ଘଣ୍ଟାର ପରିଶ୍ରମରେ ସେମାନେ ନିଆଁଟି ଲିଭାଇବାକୁ ସକ୍ଷମ ହୋଇଥିଲେ। ଆପଣ ଦେଖିପାରୁଥିବେ ତଥାପି ଏପର୍ଯ୍ୟନ୍ତ କିଛି କିଛି ନିଆଁ ଅଛି କିଛି ଜାଗାରେ, ଏବଂ ସେମାନଙ୍କୁ ସେ ଲିଭାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିଛି ଗ୍ରାମବାସୀ ମଧ୍ୟ ଆମ ସାଥିରେ ଅଛନ୍ତି। ଅବଶ୍ୟ ଏଇଟା ପ୍ରାକୃତିକ କି କୃତ୍ରିମ ଆମେ ଜାଣିନୁ, ଏଇଟା ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ତଥାପି ସେମାନେ ବହୁତ ନିଜ ପ୍ରୟାସରେ ପ୍ରାୟ ପାଖାପାଖି ନିଆଁକୁ ଆୟତ୍ତ କରିଦେଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା। ଏଠି ଆପଣ ଦେଖିପାରୁଥିବେ ସେମାନେ ନିଜର ପ୍ରୟାସ ଏବଂ ଚେଷ୍ଟା ଚଲାଇଛନ୍ତି ନିଆଁଟିକୁ ଯଥାସମ୍ଭବ ଲିଭାଇବା ପାଇଁ। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆମେ ଫୋନ୍ କରିବା ମାତ୍ରକେ ସେମାନେ ଆସିକି ଏତେ ସବୁ ଆମକୁ ସାହାଯ୍ୟ କଲେ। ଦେଖ, ନିଆଁଟି ଲିଭାଇ ସାରିଲା ପରେ ବ୍ଲୋଅର୍ ମାଧ୍ୟମରେ ସେ ପତ୍ର ଗୁଡ଼ିକ କିଭଳି ଭାବେ ସଫା କରୁଛନ୍ତି, ଯାହାଦ୍ୱାରା କି ନିଆଁଟି ଚାରିଆଡ଼େ ବ୍ୟାପିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା ଆମର ରକ୍ଷା। ପରିବେଶ ଏବଂ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ ଏବଂ